ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି କେମିତି ଆମେ ଏତେ ବର୍ଷାରେ ଏତେ ଛୋଟ ଛୁଆକୁ ନେଇକି ଅଲାରନାଥ ପ୍ରଭୁଙ୍କ ଦର୍ଶନ କରିସାରିଛୁ। ଅଲାରନାଥଙ୍କ ଦର୍ଶନ ସାରି ଆମେ ବାହାରିଲୁ କାଳିଆ ସାନ୍ତଙ୍କୁ ଦେଖିବାକୁ। ବର୍ଷା ସେମିତି ଝିପ୍ ଝିପ୍ ଲାଗି ରହିଥାଏ। ଆଉ ସେଇ ବର୍ଷାରେ ଛତା ଧରି ଛୁଆକୁ ନେଇ ଆମେ ପ୍ରବଳ ଉତ୍ସାହର ସହିତ ଆଗେଇ ଚାଲିଲୁ ମନ୍ଦିର ପାଖକୁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା କିଛି ଅଲଗା ଥିଲା। ସତେ ଯେମିତି ଆଜି ଆମ ପାଇଁ ସେ କବାଟ କିଳି ଦେଇଥିଲେ। ଚାରି ଦ୍ୱାର ବନ୍ଦ ଥିଲା। ପ୍ରଭୁଙ୍କର ନବଯୌବନ ବେଶ ଚାଲିଥିଲା, ସେଇଥିପାଇଁ ଆଜି ଦର୍ଶନ ବି ବନ୍ଦ ଥିଲା। ସେଠାକାର ଲୋକଙ୍କଠୁ ଜାଣିବାକୁ ପାଇଲୁ ଯେ ଆଜି କେବଳ ଗୋଟେ ଘଣ୍ଟା ପାଇଁ ଦର୍ଶନ ମିଳିବ। ଆଉ ସେଇଥିପାଇଁ ମନ୍ଦିର ବାହାରେ ବହୁତ ଲୋକଙ୍କର ଭିଡ଼ ଜମିଥିଲା। ଛୁଆକୁ ନେଇ ଯାଇପାରିବୁନି ବୋଲି ଭାବିଲୁ। ପୁଣି ମାଙ୍କ ପାଖରେ ଛୁଆକୁ ଛାଡ଼ିକି ଆମେ ମାନେ ଲାଇନ୍ ଲଗେଇଲୁ। ଅଧ ଘଣ୍ଟା 45 ମିନିଟ୍ ଲାଇନରେ ଛିଡ଼ା ହେବା ପରେ ପୋଲିସ ଆସିକି ଆମକୁ ବାହାର କରିଦେଲେ। କହିଲେ କି ଯୋଉମାନେ ପୂର୍ବରୁ ଟିକେଟ କରିକି ରଖିଛନ୍ତି, ସେଇମାନଙ୍କୁ ହିଁ କେବଳ ଦର୍ଶନ ମିଳିବ। ଦକ୍ଷିଣ ଦ୍ୱାର ପଟେ ଦର୍ଶନ ଆମକୁ ମନା କରିଦେଲେ। ଆମକୁ କହିଲେ ଯାଇକି ସିଂହଦ୍ୱାର ପଟେ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇବାକୁ। ଆଉ ସିଂହଦ୍ୱାର ପାଖରେ ଏତେ ଲୋକଙ୍କର ଭିଡ଼ ଦେଖିକି ଆମେ ବୁଝିନେଲୁ ଯେ ଆଜି ଆମକୁ କାଳିଆ ଦର୍ଶନ ଦବନି। ତେଣୁ ସେଇଠି ନୀଳଚକ୍ରକୁ ଚାହିଁ ମୁଣ୍ଡିଆ ମାରି ବାହାରି ଆସିଲୁ ସମୁଦ୍ର କୂଳକୁ। ମନରେ ଜଗା ପ୍ରତି ଅଭିମାନ ଥାଏ। ଏତେ ଛୋଟ ଛୁଆ ସହିତ ଏତେ ବର୍ଷାରେ ଆମେ ଏତେ ବାଟରୁ ଆସିଲୁ, କିନ୍ତୁ ଆମକୁ ଜଗା ଦର୍ଶନ ଦେଲାନି। କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନକୁ ବୁଝେଇଦେଲି, ଜଗା ଆମକୁ ଦର୍ଶନ ନ ଦେବା ପଛରେ ନିଶ୍ଚୟ କିଛି କାରଣ ଥିବ। ଝିଅ ବଡ଼ ହେଲେ ପୁଣି ଆଉ କେବେ ଡୋରି ଲାଗିଲେ ଆସିବୁ, ଦର୍ଶନ କରିବୁ। ସେ ସବୁ କଥା ଭାବି ଭାବି ଆମେ ଘରକୁ ଫେରୁଥିଲୁ। ଫେରିଲା ବେଳେ ବି ରାସ୍ତା ଯାକ ବହୁତ ଜୋରରେ ବର୍ଷା ହଉଥାଏ। ଭଗବାନଙ୍କ କୃପାରୁ ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ଘରକୁ ଆସି ଫ୍ରେଶ୍ ହେଇ ନ୍ୟୁଜ୍ ଦେଖିକି ଜାଣିବାକୁ ପାଇଲୁ ଯେ ସିଂହଦ୍ୱାର ସାମ୍ନାରେ ଯେଉଁ ଭକ୍ତମାନେ ଜଗା ଦର୍ଶନ ପାଇଁ ଭିଡ଼ ଲଗେଇଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ଦଳା ଚକଟାରେ ଅସୁସ୍ଥ ହୋଇପଡ଼ିଛନ୍ତି। ବୋଧେ ସେଇ ଦଳା ଚକଟାରୁ ରକ୍ଷା କରିବା ପାଇଁ ଜଗା ଆଜି ଆମକୁ ଦର୍ଶନ ନ ଦେଇ ଘରକୁ ଫେରେଇ ଦେଲା। ସେ ଯାହା ବି ହେଉ, ଜଗାର ଇଚ୍ଛା ନଥିଲେ ପତ୍ରଟିଏ ବି ହଲେନି। ଏଇଟା ମିଶେଇକି ମୋର ଦିଥର ହେଇଗଲା, ଯୋଉଟାକି ମୁଁ ପୁରୀ ଯାଇଛି, ମନ୍ଦିର ଚାରିପାଖରେ ବୁଲିକି ଘରକୁ ଆସିଛି ଦର୍ଶନ ନ କରି। ଦେଖାଯାଉ ଜଗା ପୁଣି ଆମକୁ କେବେ ଡାକୁଛି ତା ଦର୍ଶନ ଦେବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି କେମିତି ଆମେ ଏତେ ବର୍ଷାରେ ଏତେ ଛୋଟ ଛୁଆକୁ ନେଇକି ଅଲାରନାଥ ପ୍ରଭୁଙ୍କ ଦର୍ଶନ କରିସାରିଛୁ। ଅଲାରନାଥଙ୍କ ଦର୍ଶନ ସାରି ଆମେ ବାହାରିଲୁ କାଳିଆ ସାନ୍ତଙ୍କୁ ଦେଖିବାକୁ। ବର୍ଷା ସେମିତି ଝିପ୍ ଝିପ୍ ଲାଗି ରହିଥାଏ। ଆଉ ସେଇ ବର୍ଷାରେ ଛତା ଧରି ଛୁଆକୁ ନେଇ ଆମେ ପ୍ରବଳ ଉତ୍ସାହର ସହିତ ଆଗେଇ ଚାଲିଲୁ ମନ୍ଦିର ପାଖକୁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା କିଛି ଅଲଗା ଥିଲା। ସତେ ଯେମିତି ଆଜି ଆମ ପାଇଁ ସେ କବାଟ କିଳି ଦେଇଥିଲେ। ଚାରି ଦ୍ୱାର ବନ୍ଦ ଥିଲା। ପ୍ରଭୁଙ୍କର ନବଯୌବନ ବେଶ ଚାଲିଥିଲା, ସେଇଥିପାଇଁ ଆଜି ଦର୍ଶନ ବି ବନ୍ଦ ଥିଲା। ସେଠାକାର ଲୋକଙ୍କଠୁ ଜାଣିବାକୁ ପାଇଲୁ ଯେ ଆଜି କେବଳ ଗୋଟେ ଘଣ୍ଟା ପାଇଁ ଦର୍ଶନ ମିଳିବ। ଆଉ ସେଇଥିପାଇଁ ମନ୍ଦିର ବାହାରେ ବହୁତ ଲୋକଙ୍କର ଭିଡ଼ ଜମିଥିଲା। ଛୁଆକୁ ନେଇ ଯାଇପାରିବୁନି ବୋଲି ଭାବିଲୁ। ପୁଣି ମାଙ୍କ ପାଖରେ ଛୁଆକୁ ଛାଡ଼ିକି ଆମେ ମାନେ ଲାଇନ୍ ଲଗେଇଲୁ। ଅଧ ଘଣ୍ଟା 45 ମିନିଟ୍ ଲାଇନରେ ଛିଡ଼ା ହେବା ପରେ ପୋଲିସ ଆସିକି ଆମକୁ ବାହାର କରିଦେଲେ। କହିଲେ କି ଯୋଉମାନେ ପୂର୍ବରୁ ଟିକେଟ କରିକି ରଖିଛନ୍ତି, ସେଇମାନଙ୍କୁ ହିଁ କେବଳ ଦର୍ଶନ ମିଳିବ। ଦକ୍ଷିଣ ଦ୍ୱାର ପଟେ ଦର୍ଶନ ଆମକୁ ମନା କରିଦେଲେ। ଆମକୁ କହିଲେ ଯାଇକି ସିଂହଦ୍ୱାର ପଟେ ଦର୍ଶନ କରିବା ପାଇଁ ଲାଇନ୍ ଲଗେଇବାକୁ। ଆଉ ସିଂହଦ୍ୱାର ପାଖରେ ଏତେ ଲୋକଙ୍କର ଭିଡ଼ ଦେଖିକି ଆମେ ବୁଝିନେଲୁ ଯେ ଆଜି ଆମକୁ କାଳିଆ ଦର୍ଶନ ଦବନି। ତେଣୁ ସେଇଠି ନୀଳଚକ୍ରକୁ ଚାହିଁ ମୁଣ୍ଡିଆ ମାରି ବାହାରି ଆସିଲୁ ସମୁଦ୍ର କୂଳକୁ। ମନରେ ଜଗା ପ୍ରତି ଅଭିମାନ ଥାଏ। ଏତେ ଛୋଟ ଛୁଆ ସହିତ ଏତେ ବର୍ଷାରେ ଆମେ